ମୁଁ ଦିଲ୍ଲୀପ କୁମାର ଦାସ। ଚିତ୍ରେଶ୍ୱର ମହାଦେବଙ୍କର ବିବାହ କମିଟିର ସଭାପତି। ଆଉ ମାତ୍ର ଗୋଟିଏ ଦିନ ପରେ ଦେବଦେବ ମହାଦେବ ହର ପାର୍ବତୀଙ୍କର ବିବାହ ଉତ୍ସବ ଏବଂ ଏମସ ମଳମାସ ପାଇଁ ବିବାହ ଲଗ୍ନ ଟିକେ ବିଳମ୍ବରେ ହେଇଥିଲା ମଧ୍ୟ। କେମିତି କ'ଣ ପ୍ରସ୍ତୁତି ରହିଛି ଆପଣଙ୍କର ଏ ବର୍ଷ? ପ୍ରସ୍ତୁତି ଆମର ତ ଅଲରେଡ଼ି ସରିଗଲାଣି। ରାତି ପାଇଲେ ତ ବାବାଙ୍କର ବିବାହ ଉତ୍ସବ ବହୁତ ମାନେ ଆଡ଼ମ୍ବରରେ ହେବ। ବିଭିନ୍ନ ବର୍ଷରେ ଯେମିତି ହେଉଥିଲା, ଏ ବର୍ଷ ସେମିତି ଆମେ ସେଇ ପ୍ରକାରରେ କରିଛୁ ଏବଂ ତାଠୁ ଭଲ ଲାଇଟ୍ ଫାଇଟ୍ ବି ସଜାଡ଼ି ହେବ। ଆଉ ଆପଣଙ୍କର ବିଭିନ୍ନ ଆଇଟମ୍ ଯେଉଁ ଅଛି, ଆମର ଡ୍ୟାନ୍ସର ଗ୍ରୁପ୍ ଅଛନ୍ତି, ଆମର ପୁରୀରୁ ଆସୁଛନ୍ତି ନୃତ୍ୟ କରିବା ପାଇଁ ଜଗନ୍ନାଥଙ୍କ ଆଗରେ। ଦୁଲଦୁଲି ବାଦ୍ୟ ଗୋଟେ ଆସୁଛି ଜୁନାଗଡ଼ରୁ, ଆପଣଙ୍କର କନ୍ଧମାଳରୁ ଆସୁଛନ୍ତି ଅଘୁରୀ। ଆମର ଠାକୁର ଗାଡ଼ିଟା ସ୍ୱତନ୍ତ୍ର ଗୋଟେ ବିମାନଟା ଯେଉଁଟା ଚାଲିବ, ଠାକୁର ଯେଉଁଥିରେ ବସିବେ, ସେ ଗାଡ଼ିଟା ଭଦ୍ରକରୁ ଆଣିଛୁ। ବହୁତ ଚିତ୍ତାକର୍ଷକ ହେଇଛି, ଲାଇଟ୍ ଫାଇଟ୍ ସଜାଡ଼ି ବଢ଼ିଆ ହେଇଛି। ଆଉ ଆମର ଅଲିଉଡ଼ ସିଙ୍ଗର କିଛି ଆସୁଛନ୍ତି, ସେମାନଙ୍କର ଡ୍ୟାନ୍ସ କରିବେ। ଆଉ କୀର୍ତ୍ତନ ଦଳ ଗୋଟେ ଆମର କମ୍ପିଟିସନ୍ ହେବ, ରେମୁଣା ଭର୍ସେସ୍ ଖନ୍ତାପଡ଼ା, ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହେବ। କମ୍ପିଟିସନ୍ ହେଲେ ଯାହାର ଯିଏ ୱିନ୍ କରିବ ତାକୁ କିଛି ଗୋଟେ ଉପଢୌକନ ଆକାରରେ ଆମେ ଛୋଟ ଉପହାର ବ୍ୟବସ୍ଥା ରହିଛି। ବ୍ୟବସ୍ଥା। କୁହାଯାଏ କି ଯଦି ସମ୍ବଲପୁର ପରେ ଶୀତଳ ଷଷ୍ଠୀ ଦେଖିବା ପାଇଁ ମିଳେ ବାଲେଶ୍ୱର ଜିଲ୍ଲାରେ ଖନ୍ତାପଡ଼ାରେ, କ'ଣ କହିବେ ଏ ବିଷୟରେ? ଆଉ ରଥଯାତ୍ରା ଠାରୁ ବି ଅତ୍ୟଧିକ ଲୋକ ହୋଇଥାନ୍ତି। ସେଇଟା ହେଉଛି ସବୁ ବାବାଙ୍କର ଖେଳ, ସେଇଟା ଆମେ ତ ଖାଲି ନାମକୁ ମାତ୍ର। ତ ଏଇଟା ଯେହେତୁ 16 ବର୍ଷ ଧରି ଚାଲିଲାଣି, ଏଠି ଆଉ ପ୍ରଚାର ପ୍ରସାର ଆବଶ୍ୟକ ପଡ଼ୁନି। ଲୋକ ଜାଣିଛନ୍ତି ଶୀତଳ ଷଷ୍ଠୀ ହେବ ମାନେ ଖନ୍ତାପଡ଼ା ରେ ହେବ, ଚିତ୍ତେଶ୍ୱର ମହାଦେବ ହେବ, ଆଉ ସେ ଆଉ ଗୋଟେ ଆମର ସେଠି ପାଖ ମନ୍ଦିରରେ ବି ହେଉଛି। ତ ପାଖାପାଖି 10,000 ଉର୍ଦ୍ଧ୍ୱ ସମାଗମ ହୁଏ ସେଠି ପ୍ରତିବର୍ଷ, ଶାନ୍ତି ଶୃଙ୍ଖଳାରେ ବି ହୁଏ। କୁହାଯାଏ କି ବାବାଙ୍କ ବିବାହ ଦିନ ଇନ୍ଦ୍ରଙ୍କର ଟିକେ କୋପ ହୋଇଥାଏ, ସେ ନିଜେ ବାବାଙ୍କ ବିବାହ ଦେଖିବା ପାଇଁ ଆସିଥାନ୍ତି। ସେଥିପାଇଁ ତ ବାବାଙ୍କୁ ଆମେ ସ୍ମରଣ କରୁଛେ ଯେ କମ୍ ସେ କମ୍ ବର୍ଷା ଦାୟରୁ ଆମକୁ ଟିକେ ରକ୍ଷା କର ପ୍ରସେସନ ସମୟରେ, ବରଂ ବିବାହ ସମୟରେ ବର୍ଷା ହେଲେ ଆମେ ମେଣ୍ଟେନ୍ କରିନେବା, ଆମର ଟେଣ୍ଟ ଫେଣ୍ଟ ବ୍ୟବସ୍ଥା ଅଛି। ଏ ପ୍ରସେସନରେ କ'ଣ ହୁଏ, ବିଶେଷ କରି ତ ବେଶୀ ବାଦ୍ୟଯନ୍ତ୍ର ଆସେ ନା, ଆଉ ବର୍ଷା ହେଇଗଲେ ସେମାନେ ଆଉ ତାଙ୍କର ପ୍ରଦର୍ଶନଟା କରିପାରନ୍ତିନି। ଆଉ ଗୋଟେ ଆମର ଏଥର ବିଶେଷତ୍ୱ ରହିଛି, ଆମର ପାଇକ ଆଖଡ଼ା ଯେ ଆସୁଛନ୍ତି ଖୋର୍ଦ୍ଧାରୁ, ସେମାନେ ପ୍ରଶାସନରେ ଚାଲିବେନି, ସେମାନଙ୍କର ସ୍ୱତନ୍ତ୍ର ଗୋଟେ ଷ୍ଟେଜ୍ ହେବ, ଯେଉଁଟାକି ସେଇଟା 7:30ରୁ 8 ସେ ଆରମ୍ଭ କରିବେ, 10 ଭିତରେ ସାରିବେ। ଖନ୍ତାପଡ଼ା ପୋଲିସ ତରଫରୁ କେମିତି କ'ଣ ବ୍ୟାପକ ପ୍ରସ୍ତୁତି ରହିଛି ଆପଣଙ୍କର? ପୋଲିସ ଆମକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ, ଯେହେତୁ ଆମର ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ଅଛି, ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ ଅଛି, ତେଣୁ ଆମକୁ ପୋଲିସ ଯେଉଁ ଆସନ୍ତି, ମାନେ ଫୋର୍ସ ଯେଉଁଟା ଆସେ, 2ଟା 3ଟା କାର୍ଟୁନ୍ ଆସନ୍ତି, ସେଇଟା ସହଯୋଗ ଏଥିରେ ଟିକେ ମିଳିବନି। ରିକ୍ୱେସନ୍ କରିକି ସାର୍ ପଠେଇଛନ୍ତି, ହାଇଦର ହେଇପାରେ ନ ହେଇପାରେ, ତଥାପି ଆମର ଲୋକାଲ୍ ପିପୁଲ୍ସ ଯେତିକି ଅଛନ୍ତି, ଲୋକାଲ୍ ମାନେ ପୋଲିସ, ତାଙ୍କୁ ନେଇକି ଆମେ ସୁରୁଖୁରୁରେ କରିଦେଇପାରିବୁ। ବର ପିତା କନ୍ୟା ପିତା କେମିତି କ'ଣ ପ୍ରସ୍ତୁତି ହେଲେଣି ଆସନ୍ତାକାଲି ପାଇଁ? ବର କନ୍ୟା ପିତା ତ ଆମେ ଗାଁରୁ କରିଛୁ, ଜଗନ୍ନାଥ ବାରିକ ହେଇଛନ୍ତି ଆମର କନ୍ୟା ପିତା ହେଇଛନ୍ତି, ସିଏ ତାଙ୍କର ପ୍ରପର୍ ଇଏରେ କାର୍ଯ୍ୟ ଚଲେଇଛନ୍ତି। ଆଉ ଜଣେ ଆମର ଯିଏ କନ୍ୟା ପିତା ହେଇଛନ୍ତି, ସେ ନ୍ୟୁଲି ମ୍ୟାରେଜ୍ କରିଛନ୍ତି ଏବଂ ସେମାନେ ବହୁତ ଡେଭୋଟି ବାବାଙ୍କର। ଆଉ ଯେହେତୁ ସେମାନେ ଗରିବ ପରିବାରରୁ, ତାଙ୍କୁ ମୁଁ ଏଥର ଅଫର୍ କରିଛି, ତାଙ୍କ ଉପରେ କୌଣସି ଆର୍ଥିକ ଚାପ ଦିଆଯାଏ ନାହିଁ, ସମ୍ପୂର୍ଣ୍ଣ ଆମର କମିଟି ବହନ କରୁଛି। ସେମାନଙ୍କ ତ ସକ୍ଷମ ଅନୁସାରେ ଯାହା କରିବେ, ସେଥିରେ ଆମର କିଛି ଦିଆଯାଏ ନାହିଁ। ଆସନ୍ତାକାଲି ଧୁମଧାମରେ ଭୋଜନର ବ୍ୟବସ୍ଥା ପାଖାପାଖି 3000 ଲୋକର କରିଛୁ ଭୋଜନ ବ୍ୟବସ୍ଥା, ଯେଉଁଟାକି ଆମର ପିୟୁଷ ଇଲେକ୍ଟ୍ରୋନିକ୍ସ ଯେଉଁ ଅଛି ଆମର ସେଠି ବଜାର, ସେଇଠି ଆମର ଖାଦ୍ୟ ପାନୀୟ ବ୍ୟବସ୍ଥା କରୁଛୁ। ଆଉ ସେଇଠି ହିଁ ପାଇକ ଆଖଡ଼ା ବିଭିନ୍ନ ପୁଞ୍ଜ ସେଠି ବି ରହିବ। ନେତାଙ୍କର ଆମର ଯେଉଁ କମିଟି ଗଠନ ହେଇଛି, ସେତିକିବେଳେ ଆମେ ପ୍ରସ୍ତୁତି ବୈଠକରେ କହିଥିଲୁ ଯେ ଯେହେତୁ ଆମ ଗାଁରେ ନେତା ବେଶୀ କର୍ମୀ କମ୍, ତେଣୁ ସମସ୍ତ ନେତା ସହ ସମସ୍ତଙ୍କ ଲିଙ୍କ ଅଛି। ତେଣୁ ମୁଁ କହିଲି ଯେ ଆମେ ଯେଉଁ ନେତାମାନେ ଆସିବେ ସାଦର ତାଙ୍କୁ ନିମନ୍ତ୍ରଣ ହେବ ଏବଂ ତାଙ୍କୁ ସମ୍ମାନିତ ବି କରାଯିବ। ସେଠି ଆମର କିଛି ବାଛ ବିଚାର ନାହିଁ। ଆମେ ମାନ୍ୟବର ସାଂସଦଙ୍କୁ ବି କହିଛୁ, ଆପଣଙ୍କ ଜରିଆରେ ସବୁ ମାନେ ବିଧାୟକ ପାଖରୁ ପୂର୍ବତନ ବିଧାୟକ ଯେଉଁମାନେ ବି ଅଛନ୍ତି ପୋର୍ଟଫୋଲିଓରେ, ଚେୟାରମ୍ୟାନ୍ ଇଏ ସିଏ ସମସ୍ତେ ଆସିଲେ ଆମେ ସମସ୍ତଙ୍କୁ ମାନେ ଭଲ ସମ୍ମାନର ସହିତ ତାଙ୍କୁ ସାଧାରଣଙ୍କୁ ନିବେଦନ କରୁଛୁ, ଆପଣ ଆସନ୍ତୁ, ଛୋଟ ହଉ ବଡ଼ ହଉ, ମା ମାଉସୀ ମାନେ ସମସ୍ତେ ଆସନ୍ତୁ, ଆଉ ଶାନ୍ତି ଶୃଙ୍ଖଳାରେ ଆପଣ ଦେଖିକି ଯିବେ, ଭୋଜନ କରିକି ବି ଯିବେ।